বড় মা শাড়ি দেখে দৌড়ু এ মহাল মান্ডা কোন পাইবে সন্ড করেছি না কোন সঙ্গে ছাড়বি বেশি খতরনাক তম গ্রুপ সারে গ্রুপ সারে তম ঘরে আলগু দড়ি কাউকে গ্রুপ পয়সা না পাবে বড় মা সপরে প্রভু না ভাজা দড়ি গড়ি দেখছি ঘরে পড়লানি তম জলদি নিচ্ছ হয় রে ମାନସ ମୋ କଥାଟା ମନ ଦେଇ ଶୁଣୁ ମୁଁ ଯାଇକି ଘର ଭିତରେ ଲୁଚି ଯାଉଛି ଗ୍ରୁପ ସାର୍ ଆଇଲେ କହିବୁ ମୋ ବଡ଼ ମା ଘରେ ନାହିଁ ହେଲା ଆଉ ଯଦି ତୋ କଥାଟା ଭୁଲଭାଲ ବାହାରିଲା କହିବୁ ପର୍ଟିକୁଲାର ମୋ ବଡ଼ ମା ଖଟ ତଳେ ନାହିଁ ହେଲା ମୁଁ ଯାଇ ଲୁଚି ଯାଉଛି ମାଇକିନା ମାନଙ୍କୁ ଆଉ ପାରି ହବନି କରୁଣା ବେଳ ଠାରୁ ମୋ ଗ୍ରୁପ ପଇସା ଦଉନାହାନ୍ତି ଆଜି ତାଙ୍କ ଗାଁରେ ତମ୍ବୁ ବାନ୍ଧିକି ରହିବି ଓ ଭାଇ ଗୁଣ କୁଆଡ଼େ ଗଲ ଏ ମୋ ଗ୍ରୁପ ପଇସାଟା କାଢ଼ ଏ ମହାଲ ମାଣ୍ଡା ବଜାଜ ମାଇକିନା ପଇସା ଦଉନାହାନ୍ତି ଶଳା ମୋ ସହିତ ଲୁଚୁକାଳି ଖେଳୁଛନ୍ତି ଆଜି ଶଳା ମୁଁ ଛାଡ଼ିବି ଆମ ଗାମାଇଟି କଥା लो ଏ ତ ଆମ ଗାମାଇଟି କଥା ଆମ ଗାମାଇଟି କଥା लो ଏ ତ ଆମ ଗାମାଇଟି କଥା ଝାଡ଼ା ମୁତାଣି ବେଙ୍ଗ ତା ଘର ଆଗରେ ଗୋଟେ 5 ଫୁଟିଆ ମୂର୍ତ୍ତି କରିଦେଇଛି ହେଲେ ମୋ ଗ୍ରୁପ ପଇସା ଦେଇପାରୁନି ଆଜି ଦେଖୁଛି ଆଜି ହଇଲୋ ହେ ବେଙ୍ଗ ଘର କବାଟ ଦେଇ ଘର ଆଗରେ ଗୋଟେ ମୂର୍ତ୍ତି ଠିଆ କରିଦେଇଛି ଗ୍ରୁପ ଚାନ ହୋଇ ଗୋଟେ ବୁଲା କୁକୁର ହେଇଥାନ୍ତି ସେ ମୂର୍ତ୍ତି ଆଗରେ ଠିଆ ହେଇକି ମୂର୍ତ୍ତି ଦେଇଥାନ୍ତି ନା କବାଟ ଝଞ୍ଜି ରେପୋର୍ଟ ଦିଆହେଇଛି ମାନେ ବେଙ୍ଗ ଆଉ ଘରେ ନାହିଁ या कथा आर मासକୁ ଦେଖିଆ ମୁଁ ଯାଏ ଉନ୍ନି କି ଧରେ सोड़ा जोगणी क्या पारा तोरे यही समय मिला हो गया भाई सर